नमस्कार, 4 PM बुलेटिन को स्वागत करुछी मु गोलक। आसन देखिबा हेडलाइंस। पंचभूतरे लीन हेले ओडिया सिने जगतर वरिष्ठ अभिनेता मिहिर दास कटकर सतीचौरा श्मशानरे तांकर शेषकृत्य संपन्न। राज्य सरकारक पक्षरु मिहिर दासंकु गार्ड ऑफ ऑनर। सारा राज्य में अदिनिया वर्षा सहित मेघुआ पाग। पश्चिम ओडिशा रे कुआपथर माड़ जो नष्ट हेला परिबा चाष भिजिगला मंडी रे धान। 14 तारीख जाए बर्षिब वर्षा। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଅବସରପ୍ରାପ୍ତ ଅତିରିକ୍ତ ରେଜିଷ୍ଟାଣ୍ଟ କୋଅପରେଟିଭ ସୋସାଇଟିଙ୍କ ବ୍ରହ୍ମଗିରି ଘରେ ଚଢ଼ାଉ। ପୁରୀ ସମେତ ଏକାଧିକ ଠିକଣାରେ ଯାଞ୍ଚ। ପ୍ରଧାନମନ୍ତ୍ରୀଙ୍କ ପଞ୍ଜାବ ଗସ୍ତର ସୁରକ୍ଷା ତ୍ରୁଟିର ତଦନ୍ତ ପାଇଁ 4 ଜଣିଆ କମିଟି ଗଠନ କଲେ ସୁପ୍ରିମକୋର୍ଟ। କମିଟିରେ ସୁପ୍ରିମକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି ଓ ପଞ୍ଜାବର ଏଡିଜେ। ବାଘ ଛାଲ ବେପାରୀଙ୍କୁ ଦଣ୍ଡ। କଲରାପତରିଆ ବାଘ ଛାଲ ବିକ୍ରି ଅଭିଯୋଗରେ ଗିରଫ ହୋଇଥିବା 2 ଜଣଙ୍କୁ 6 ମାସ ଜେଲ୍ ଶୁଣାଇଲେ ଖୋର୍ଦ୍ଧା ଏଡିଜେମ୍ କୋର୍ଟ। ବୋଲଗଡ଼ ଅଞ୍ଚଳରୁ ବାଘ ଛାଲ ସହ ଧରାପଡ଼ିଥିଲେ ଅଭିଯୁକ୍ତ। ବାହାରିବ କି ଭାରତ ଚୀନ ସୀମା ବିବାଦର ସମାଧାନର ବାଟ। ସୀମାରେ ସ୍ଥିତି ସାମାନ୍ୟ କରିବାକୁ ଦୁଇ ରାଷ୍ଟ୍ରର ବରିଷ୍ଠ ସେନାଧିକାରୀଙ୍କ ଗୁରୁତ୍ୱ। ସକାରାତ୍ମକ ଭାବେ ଆଲୋଚନା ହେଉଥିବା କହିଲେ ସେନା ମୁଖ୍ୟ ନରୱାଲ। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ରହୁଛି, ନମସ୍କାର।